ଭାରସ୍ୟାମ ହରାଇ ଡିଭାଇଡରରେ ପିଟି ହେଲା ସ୍କୁଲ ବସ୍। ଅଳ୍ପକେ ବର୍ତ୍ତିଲେ ସ୍କୁଲ ଛାତ୍ରଛାତ୍ରୀ। କଟକ ସିଡ଼ିଏ ସେକ୍ଟର 10ରେ ଏକ ଘରୋଇ ସ୍କୁଲ ବସ୍ ପିଲାଙ୍କୁ ନେଇ ଯାଉଥିବା ସମୟରେ ହଠାତ୍ ଏକ ଡିଭାଇଡରରେ ପିଟି ହୋଇଯାଇଥିଲା, ଯାହାଫଳରେ ଭାରସ୍ୟାମ ହରାଇ ବସ୍ଟି ନିକଟରେ ଥିବା ଏକ ଗଛ ଉପରକୁ ମାଡ଼ି ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ବସ୍ରେ ଥିବା 30 ଜଣ ସ୍କୁଲ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ଓ ପୋଲିସ ପହଞ୍ଚି ଗାଡ଼ିଟିକୁ ଉଦ୍ଧାର କରିଛି।